ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଜି ମୁଁ ଆପଣମାନଙ୍କୁ ବୁଲେଇ ନେବି ଆଦିବାସୀ ମେଳା 2024। ଏଠି ଦେଖୁଛନ୍ତି ଆପଣମାନେ, କେତେ ସୁନ୍ଦର ଆଦିବାସୀମାନେ ନୃତ୍ୟ କରୁଛନ୍ତି। ତାଙ୍କର କଳା ଓ ସଂସ୍କୃତିକୁ ପ୍ରଦର୍ଶନ କରୁଛନ୍ତି। ଦେଖନ୍ତୁ, କେଡ଼େ ସୁନ୍ଦର ହେଇଛି, ଏତେ ସୁନ୍ଦର। ସେମାନଙ୍କ ବାଜାର ତାଳେ ତାଳେ ସେମାନେ ନିଜେ ନାଚି ଉଠୁଛନ୍ତି। ସେମାନଙ୍କ ନାଚରେ ବସିଥିବା ଦର୍ଶକମାନେ ମଧ୍ୟ ଝୁମି ଉଠୁଛନ୍ତି। ଏବେ ଆମେ ଦେଖିବା ଚାରିପଟେ ପଡ଼ିଥିବା ଷ୍ଟଲ୍ ଯାକ। ବହୁତ ସୁନ୍ଦର ସୁନ୍ଦର ଦେଶୀ ଜିନିଷ ସେଠି ମିଳୁଛି। ଆପଣମାନେ ଥରେ ଆସନ୍ତୁ ଏବଂ ଏହାକୁ ଦେଖି ଯାଆନ୍ତୁ। ତାପରେ ଆମେ ବୁଲିବା ସେମାନଙ୍କର ବିଭିନ୍ନ ପ୍ରକାର ଘର ଓ ସେମାନଙ୍କର ଆସବାବପତ୍ର, ଏଇସବୁ ଜିନିଷ। ଦେଖନ୍ତୁ, କେତେ ବଢ଼ିଆ ହେଇଛି ହେଲା, କେତେ ସୁନ୍ଦର ସେମାନେ ସବୁ କରିଛନ୍ତି। ଏଇ ଭିତରେ ମୁଁ ମୋ ନିଜକୁ ବି ଟିକେ ଦେଖେଇ ଦେଉଛି। ଏ ଦେଖନ୍ତୁ, ସେମାନଙ୍କର ଘର ଏତେ ସୁନ୍ଦର। ଏଠି ଜଣେ ମାଉସୀ, ତାଙ୍କ ସହିତ ବି ସମସ୍ତେ ବସିକି ସେଲଫି ଆଉ ଫଟୋ ଉଠାଉଛନ୍ତି। ଆଉ ଚାରିପଟେ ଯେଉଁ ଲାଇଟ୍ରେ ସଜାସଜା ହେଇଛି ନା, ବହୁତ ସୁନ୍ଦର ଦେଖାଯାଉଛନ୍ତି। ତାପରେ ଆମେ ଯିବା। ଦେଖନ୍ତୁ, ସିଏ ମୋ ମୋବାଇଲକୁ ଦେଖି ମୋତେ ହାଇ କଲେ। କେତେ ସୁନ୍ଦର ଦେଖାଯାଉଛି ନା ଘରଟା? ତା ଉପରେ ଯେମିତି କେତେ ସୁନ୍ଦର କାରୁକାର୍ଯ୍ୟ ସେମାନେ କରିଛନ୍ତି। ଇଏ ତାଙ୍କର ଭଗବାନଙ୍କୁ ପୂଜା କରୁଥିଲେ। ଏଠି ଜଣେ ମଉସା ବସିଛନ୍ତି, ସେଠି ଜଣେ ଛେଳି ବନ୍ଧା ହେଇଛି। କେତେ ସୁନ୍ଦର ଲାଗୁଛି। ଇଚ୍ଛା ହେଉଛି ସେଇ ପୁରୁଣା ସମୟକୁ ଫେରିଯିବାକୁ। ବିଭିନ୍ନ ପ୍ରକାର ଜିନିଷ ଦେଖି ମନ ପୁରା ମନ୍ତ୍ରମୁଗ୍ଧ ହେଇଗଲା। କେତେ ସୁନ୍ଦର ହେଇଛି ଏସବୁ ଘର। ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଏଇ କୁଡ଼ିଆଟି କେତେ ସୁନ୍ଦର ହେଇଛି। ଏଠି ଦେଖନ୍ତୁ, ସୁନ୍ଦର ସୁନ୍ଦର ଫୁଲ ଗଛ ଲାଗିଛି। ଆଉ ସେମାନଙ୍କର ଦେଖନ୍ତୁ, କେତେ ସୁନ୍ଦର ହେଇଛି। ସେ ଯେଉଁ ଲାଗିଛି କୁଡ଼ିଆ, କୁଡ଼ିଆ ତଳେ ଛାମୁରେ ହେଇଛି ଗୋଟେ ବଢ଼ିଆ ଜିନିଷଟେ। ଆଉ ତାଙ୍କ ଠାକୁରଙ୍କୁ ଦେଖନ୍ତୁ, ମାଆଙ୍କୁ ଦେଖନ୍ତୁ, ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି। ଏଠି ସବୁ ବିଭିନ୍ନ ପ୍ରକାର ଫୁଲ, ପନିପରିବା ସବୁ ଲଗା ହେଇଛି। ଆଉ ଏଇଟା ଦେଖନ୍ତୁ ଘର, କେତେ ସୁନ୍ଦର ହେଇଛି ଘର। ଏଠି ଦେଖନ୍ତୁ, ଜଣେ ବାଦ୍ୟ ବଜାଉଛନ୍ତି, କେତେ ସୁନ୍ଦର। ଆଉ ଲୋକମାନେ ପୁରା ମନପୁର ପୁରା ମନ ଭରିକି ଏନ୍ଜୟ କରୁଛନ୍ତି। ଆଉ ସୁନ୍ଦର ସୁନ୍ଦର ଲାଇଟ୍ ଏବେ ଚାରିପଟେ, କୁହନ୍ତୁ, ଯୁଆଡ଼େ ଦେଖିବ ଆପଣମାନେ ପୁରା ଏଇସବୁ ଆଲୋକମୟ। ଦେଖିଲା ପରେ ଆପଣଙ୍କୁ ଇଚ୍ଛା ହେଉଛି ନା ଏ ଥରେ ହେଉଛି ଯାଇକି ଆଦିବାସୀ ଆଦିବାସୀ ମେଳା ମେଳା। ବୁଲିକି ଏବେ ମୁଁ ଆସିବା ପାଇଁ? ଆପଣମାନଙ୍କୁ ପ୍ରସ୍ତୁତ କରୁଛି ନିଶ୍ଚୟ ମୋର କିଛି ଯାଆନ୍ତୁ ଏବଂ ମୁହୂର୍ତ୍ତ, ସୁନ୍ଦର ଯେଉଁଟାକି ମୁଁ ସୁନ୍ଦର ସେଇଠି ଫଟୋ ଜିନିଷକୁ ମାଧ୍ୟମରେ ଏନ୍ଜୟ ନେଇଥିଲି। କରନ୍ତୁ। ଆଉ ଏତିକି କହିକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଆପଣମାନେ ଆସନ୍ତୁ, ଆଦିବାସୀ ମେଳାକୁ ଏନ୍ଜୟ କରନ୍ତୁ, ସୁନ୍ଦର ସୁନ୍ଦର ଦେଶୀ ଜିନିଷ ଏଠୁ ନେଇକି ଯାଆନ୍ତୁ ଆଉ ପୁରା ମେଳାଟାକୁ ଦେଖିକି, ବୁଲିକି, ଫ୍ୟାମିଲି ସହିତ ଆସନ୍ତୁ, ବୁଲିକି ଆପଣ ଘରକୁ ଫେରନ୍ତୁ। ଏତିକି କହିକି ମୁଁ ରହିଲି। ଧନ୍ୟବାଦ।